ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 10 ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଦାୟିତ୍ୱ ଗ୍ରହଣ ପରେ ଏହା ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଓଡ଼ିଶା ଗସ୍ତ। 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ, ପରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସମସ୍ତ ବ୍ୟବସ୍ଥା କରିବାକୁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜଭବନକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସେପଟେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁରରୁ ରାଇସାହିଲ ଯାତ୍ରାକୁ 100 ଦିନ ପୁରିଛି। ଜୁଲାଇ 25ରେ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ ଦ୍ରୌପଦୀ ମୁର୍ମୁ। ଦାୟିତ୍ୱ ଗ୍ରହଣ ପରେ ବେଶ ବ୍ୟସ୍ତ ବହୁଳ ଥିଲା 100 ଦିନ। ସେପ୍ଟେମ୍ବର 8ରେ ଲଣ୍ଡନ ଯାତ୍ରା ସହ ବ୍ରିଟେନ୍ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ। ଜାତିସଂଘ ଆତଙ୍କବାଦ ସୁରକ୍ଷା ପରିଷଦର ଆତଙ୍କବାଦ ନିରୋଧୀ କମିଟିର ମୁଖ୍ୟମାନଙ୍କୁ ରାଷ୍ଟ୍ରପତି ଭବନରେ ସମ୍ବୋଧିତ କରିଥିଲେ। ବର୍ତ୍ତମାନ ସୁଦ୍ଧା 5ଟି ରାଜ୍ୟ ତଥା ଗୁଜରାଟ, ଚଣ୍ଡିଗଡ଼, ତ୍ରିପୁରା, ଆସାମ ଓ ଉତ୍ତରପ୍ରଦେଶ ଗସ୍ତ କରିଛନ୍ତି ରାଷ୍ଟ୍ରପତି। ଗୁଜରାଟ ଗସ୍ତରେ ଲୁଣ ପ୍ରସଙ୍ଗକୁ ନେଇ ବେଶ୍ ଚର୍ଚ୍ଚାକୁ ଆସିଥିଲେ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ସମେତ ଦେଶର 8ଟି IIT ନିର୍ଦ୍ଦେଶକଙ୍କୁ ନିଯୁକ୍ତି ଦେଇଛନ୍ତି। ଏହାସହ 65 ଜଣ ହାଇକୋର୍ଟ ବିଚାରପତିଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ଆଲୋଚନା କରିବା ଦିବ୍ୟଜ୍ୟୋତି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଦିବ୍ୟ, ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 10ରେ ସେ ଆସୁଛନ୍ତି। ଇଏ ହେଉଛି ପ୍ରଥମ ଓଡ଼ିଶା ଗସ୍ତ ଯେତେବେଳେ କି ଏତେ ବଡ଼ ଉଚ୍ଚ ପଦବୀରେ ବସିବା ପରେ କ'ଣ ସବୁ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଆସିଛି ଏବଂ ୟାକୁ ନେଇ କ'ଣ ସବୁ ପ୍ରସ୍ତୁତି? ଦେଖନ୍ତୁ, ନିଶ୍ଚିତ ଭାବରେ ଦେଶର ପ୍ରଥମ ନାଗରିକ ଏବଂ ଓଡ଼ିଆ ଝିଅ ଏବଂ ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଯେତେବେଳେ ରାଷ୍ଟ୍ରପତି ହିସାବରେ ଦ୍ରୌପଦୀ ମୁର୍ମୁ ହୋଇଥିଲେ ସେ ସମୟରେ ଓଡ଼ିଶା ବେଶ ଗର୍ବିତ ହୋଇଥିଲା ଏବଂ ସେ ସମୟର ଓଡ଼ିଶାର ଉତ୍ସବକୁ ଆପଣ ପୁରା ମନେ ରଖିଥିବେ କିଭଳି ଓଡ଼ିଶା ଉତ୍ସବ ମନେଥିଲା। ଏବଂ ପାଖାପାଖି 100 ଦିନ ପରେ ଆସୁଛନ୍ତି ଓଡ଼ିଶା ରାଷ୍ଟ୍ରପତି, ଆସୁଛନ୍ତି ନିଜ ଜନ୍ମମାଟିକୁ ଆସୁଛନ୍ତି। ତ ବେଶ ପ୍ରସ୍ତୁତିକୁ ବ୍ୟାପକ କରାଯାଇଛି, ଯାହା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜଭବନକୁ ଯୋଉ ସୂଚନା ଦିଆଯାଇଛି ସେଥିରେ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେମିତିକି ରାଜଭବନରେ ରାତ୍ରି ରହଣୀର କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତିଙ୍କର 2 ଦିନିଆ ଗସ୍ତ ରହିଛି, 10 ତାରିଖରେ ଆସି ପହଞ୍ଚିବେ, 10 ତାରିଖର କାର୍ଯ୍ୟକ୍ରମ ରହିଛି। ତା ସହିତ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ତା ସହିତ କିଛି ଡେଲିଗେଟ୍ସକୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ନିହାତି ଭାବରେ ଏଇ ଯୋଉ 2 ଦିନ ବେଶ ଗୁରୁତ୍ୱ ବହନ କରୁଛି, କାରଣ ପ୍ରଥମ ଥର ପାଇଁ ଯେହେତୁ ଓଡ଼ିଆ ଝିଅ ପ୍ରଥମ ନାଗରିକ, ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ବେଶ ଆରେଞ୍ଜମେଣ୍ଟକୁ ମଧ୍ୟ ସେଇ ହିସାବରେ କରାଯାଉଛି, ଯାହା ରାଜଭବନ ପକ୍ଷରୁ ବା ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ରହିଛି ଯେ କିଭଳି କୌଣସି ତ୍ରୁଟି ନ ରହିଯିବ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାହଉଛି। ଏବଂ ସମସ୍ତ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ 10-11 ଏଇ 2 ଦିନ ଧରି ସମସ୍ତ ଅଧିକାରୀମାନେ ସଜାଗ ରହିବେ ରାଷ୍ଟ୍ରପତିଙ୍କର ଏହା ଯେହେତୁ ପ୍ରଥମ ଗସ୍ତ, ଏ ପ୍ରଥମ ଗସ୍ତକୁ ପୁରା ଭବ୍ୟ ଆକାରରେ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ଯାହା ଯାହା ଯେଉଁଠି ଆରେଞ୍ଜମେଣ୍ଟ କରିବାର ଆବଶ୍ୟକ ରହିଛି, ପୁରୀଠୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ ଆରେଞ୍ଜମେଣ୍ଟକୁ ପୁରା କଡ଼ା ସୁରକ୍ଷା ବଳ ଭିତରେ କରାଯିବ। ତା ସହିତ କିଭଳି ଭବ୍ୟ ଆୟୋଜନ କରାଯିବ ସେ ନେଇ ମଧ୍ୟ ବନ୍ଦୋବସ୍ତ କରାହଉଛି।